ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏସିଆ ମହାଦେଶର ବୃହତ୍ତମ ଡ୍ୟାମ୍ ହୀରାକୁଦ ଡ୍ୟାମ୍ର ଟିକିନିକି ତଥ୍ୟ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆମ ରାଜ୍ୟରେ ଥିବା ହୀରାକୁଦ ଡ୍ୟାମ୍ର ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହୀରାକୁଦ ଡ୍ୟାମ୍ ଏସିଆର ସବୁଠାରୁ ବଡ଼ ଡ୍ୟାମ୍ ଏବଂ ଦୁନିଆର ମାଟି ତିଆରି ସବୁଠୁ ବଡ଼ ଡ୍ୟାମ୍। ଆମ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାଠାରୁ ପ୍ରାୟ 15 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଓଡ଼ିଶାର ବଡ଼ ନଦୀ ମହାନଦୀ ତଟରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ହୀରାକୁଦ ଡ୍ୟାମ୍ର ପାଣି ପାଖାପାଖି 55 କିଲୋମିଟର ଯାଇ ବ୍ୟାପି ରହିଛି। 15 ମାର୍ଚ୍ଚ 1947ରେ ଓଡ଼ିଶାର ରାଜ୍ୟପାଳ ସାର୍ ହାର୍ଥନ ଲୁଇସ୍ ହୀରାକୁଦ ଡ୍ୟାମ୍ର ମୂଳଦୁଆର ପକାଇଥିଲେ। ଜୁନ୍ 1947 ମସିହାରେ ଡ୍ୟାମ୍ ତିଆରି ପାଇଁ ସରକାରଙ୍କ ନିକଟରେ ଡ୍ୟାମ୍ ପ୍ରକଳ୍ପ ପାଇଁ ରିପୋର୍ଟ ଦାଖଲ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ଏହାର ଶୁଭାରମ୍ଭ କରିଥିଲେ। 1952 ମସିହାରେ ଏହି ପ୍ରକଳ୍ପର ସୁସ୍ଥତା ଏବଂ ଟେକ୍ନିକାଲ ସମ୍ଭାବ୍ୟତାକୁ ତଦାରଖ କରିବା ପାଇଁ ସରକାରଙ୍କ ଦ୍ୱାରା ମଜୁମଦାର କମିଟି ନିଯୁକ୍ତ କରାଯାଇଥିଲା। ହୀରାକୁଦ ଡ୍ୟାମ୍ ତିଆରି ପାଇଁ ସେ ସମୟରେ 92 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1957 ମସିହାରେ ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହୋଇଥିଲା। ହୀରାକୁଦ ଡ୍ୟାମ୍ର ମୁଖ୍ୟ ବନ୍ଧର ଲମ୍ବା 4.8 କିଲୋମିଟର ଏବଂ ଉଚ୍ଚତା 200 ଫୁଟ। ଦୁଇଟି ପାହାଡ଼କୁ ଲାଗି ହୀରାକୁଦ ଡ୍ୟାମ୍ ତିଆରି ହୋଇଛି। ଗୋଟିଏ ପାହାଡ଼ର ନାମ ଲକ୍ଷ୍ମୀ ଡୁଙ୍ଗୁରି ଏବଂ ଆଉ ଗୋଟିଏ ପାହାଡ଼ର ନାମ ଚଣ୍ଡିଲି ଡୁଙ୍ଗୁରି। ହୀରାକୁଦ ଡ୍ୟାମ୍ରେ ମୋଟ 98ଟି ଗେଟ୍ ରହିଛି। ସେଥିମଧ୍ୟରୁ 64 ସ୍ଲୁଇସ୍ ଗେଟ୍ ଆଉ 34ଟି କ୍ରେଷ୍ଟ ଗେଟ୍। ହୀରାକୁଦ ଡ୍ୟାମ୍ର ଦୁଇ ପାର୍ଶ୍ୱରେ ଦୁଇଟି ମିନାର ରହିଛି। ଗୋଟିଏର ନାଁ ଗାନ୍ଧୀ ମିନାର ଏବଂ ଆଉ ଗୋଟିଏର ନାଁ ଜବାହର ମିନାର। ଏହି ମିନାର ଉପରେ ଛିଡ଼ା ହେଲେ ଡ୍ୟାମ୍ର ସମ୍ପୂର୍ଣ୍ଣ ଭ୍ୟୁ ଦେଖିହୁଏ। ହୀରାକୁଦ ଡ୍ୟାମ୍ର ମୂଳ ଲକ୍ଷ୍ୟ ଥିଲା ବିଦ୍ୟୁତ୍ ଉତ୍ପାଦନ କରିବା, ବନ୍ୟାକୁ ନିୟନ୍ତ୍ରଣ କରିବା ଏବଂ ପଶ୍ଚିମ ଓଡ଼ିଶାର ଜମିକୁ ଜଳସେଚନ କରିବା। ଏହି ପ୍ରକଳ୍ପଟି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ 3,84,000 ଏକର ଖରିଫ ଫସଲ ଏବଂ 2,68,000 ଏକର ରବି ଫସଲ ପାଇଁ ଜଳସେଚନ ଯୋଗାଇଥାଏ। ହୀରାକୁଦ ଡ୍ୟାମ୍ରେ 48,000 କିଲୋ ୱାଟ୍ର ଇଲେକ୍ଟ୍ରିସିଟି ବାହାର କରିବା ପାଇଁ ଟର୍ବାଇନ୍ ଲଗାଯାଇଛି। ଡ୍ୟାମ୍ରୁ 347.5 ମେଗାୱାଟ୍ର ପାୱାର ବାହାରିଲା ଭଳି ପାୱାର ହାଉସ୍ ବନାଯାଇଛି। ହୀରାକୁଦ ଡ୍ୟାମ୍ ନ ହେଉ ବୋଲି 30,000ରୁ ଅଧିକ କୃଷକ ଷ୍ଟ୍ରାଇକ୍ କରିଥିଲେ। ହୀରାକୁଦ ଡ୍ୟାମ୍ ଦ୍ୱାରା ପ୍ରାୟ 15,000 ଲୋକ ପ୍ରଭାବିତ ହୋଇଥିଲେ ଓ ପ୍ରାୟ 22,000 ପରିବାର ବିସ୍ଥାପିତ ହୋଇଥିଲେ। 1956 ମସିହାରୁ କ୍ଷତିପୂରଣ ନ ଦେଇ ବହୁତ ପରିବାରଙ୍କୁ ସେ ଜାଗାରୁ ସ୍ଥାନାନ୍ତରଣ କରାଯାଇଥିଲା। ହୀରାକୁଦ ଡ୍ୟାମ୍ ପାଣି ଯୋଗୁଁ ବହୁତ ଗୁଡ଼ାଏ ମନ୍ଦିର ବୁଡ଼ି ଯାଇଥିଲା। ଗ୍ରୀଷ୍ମ ଋତୁରେ ଡ୍ୟାମ୍ର ପାଣି ଶୁଖିଲେ ମନ୍ଦିର ଗୁଡ଼ିକ ଦେଖାଯାଇଥାଏ। ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଧନ୍ୟବାଦ।